ଆଜିର ପ୍ରଥମ ଖବର ଭାରତକୁ ପୁଣି ପରମାଣୁ ଆକ୍ରମଣ ଧମକ। ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନିର ପୁଣି ଭାରତ ବିରୋଧରେ ବିଷୋଦ୍ଗାର କରିଛନ୍ତି। ସେନାର ଏକ କାର୍ଯ୍ୟକ୍ରମରେ ମୁନିର ଭାରତ ବିରୋଧରେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବ ବୋଲି ଧମକ ଦେଇଛନ୍ତି। ଏହି ବୟାନଟି ଏଭଳି ସମୟରେ ଆସିଛି ଯେତେବେଳେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଡୁରାଣ୍ଡ ଲାଇନ ସୀମାରେ ସଂଘର୍ଷ ତୀବ୍ର ହୋଇଛି। ସେ କହିଛନ୍ତି ଭାରତ ପକ୍ଷରୁ କୌଣସି ଛୋଟ ଆକ୍ରମଣ ହେଲେ ମଧ୍ୟ ଏଥର ଆମେ ଏପରି ଜବାବ ଦେବୁ। ଆଉ କହିଛନ୍ତି ପାକିସ୍ତାନର ଅସ୍ତ୍ରଶସ୍ତ୍ରର ଆକ୍ରମଣ କ୍ଷମତା ରେଞ୍ଜ ଓ ଧ୍ୱଂସାତ୍ମକ ଶକ୍ତି ଭାରତର ଭୌଗୋଳିକ ସ୍ଥିତିକୁ ଓଲଟପାଲଟ କରିଦେବ। ଆମେ ଏପରି କ୍ଷତି ପହଞ୍ଚାଇବୁ ଯାହା କଳ୍ପନାରୁ ବହୁତ ଅଧିକ ହେବ ବୋଲି ମୁନିର କହିଛନ୍ତି। ପରବର୍ତ୍ତୀ ଖବର ରେଳପଥ ଉପରେ ପଡ଼ିଲା ପଥର, ଟ୍ରେନ୍ ଚଳାଚଳ ବନ୍ଦ। ଭୋର 4ଟା ସମୟରେ ରେଳ ଲାଇନ ଉପରେ ପଡ଼ିଲା ପଥର, ଅଳ୍ପକେ ବଞ୍ଚିଗଲା ମାଲବାହୀ ଟ୍ରେନ୍। ଘଟଣାଟି ହୋଇଛି ତୟୋଡା ଚିରୁପାଲି ନିକଟରେ। ଏହି ରୁଟ୍ ଦେଇ ଯିବାକୁ ଥିବା କିରନ୍ଦୁଲ ବିଶାଖାପାଟଣା ଟ୍ରେନ୍ ବାତିଲ କରାଯାଇଛି। ପରବର୍ତ୍ତୀ ଖବର ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ପ୍ରଥମ ଦିନ ଉଭୟ ପିଠାବଟା ଓ ଯଶୀପୁର ଗେଟ୍ ଦେଇ 33ଟି ଯାନରେ 129 ଜଣ ପର୍ଯ୍ୟଟକ ଶିମିଳିପାଳକୁ ଆସିଛନ୍ତି। ସୂଚନା ଅନୁଯାୟୀ ପିଠାବଟା ଗେଟ୍ ଦେଇ ଓପନ ଜିପ୍ 8ଟି ସଫାରିରେ 35 ଜଣ, ଦୈନିକ 12ଟି ପର୍ଯ୍ୟଟକ ଯାନରେ 40 ଜଣ ପର୍ଯ୍ୟଟକ ଆସିଥିବା ବେଳେ ଯଶୀପୁର ଗେଟ୍ ଦେଇ ଓପନ ଜିପ୍ 3ଟି ସଫାରିରେ 18 ଜଣ, ଦୈନିକ 10ଟି ପର୍ଯ୍ୟଟକ ଯାନରେ 36 ଜଣ ପର୍ଯ୍ୟଟକ ଆସିଥିଲେ। ପର୍ଯ୍ୟଟକ ପ୍ରବେଶ କରିଥିବା ସମୟରେ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି, ଏସଟିଆର ସମ୍ରାଟ ଗୌଡାଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିଥିଲେ। ପ୍ରଥମ ଦିନରେ କେହି ବିଦେଶୀ ପର୍ଯ୍ୟଟକ ଆସିନଥିବାର ଜଣାଯାଇଛି। ସୂଚନାରୁ ଜଣାପଡ଼ିଛି କାଳୀପୂଜା ପୂର୍ବରୁ ଶିମିଳିପାଳକୁ ଖୋଲାଯାଇଛି। ପରବର୍ତ୍ତୀ ଖବର ଶନିବାର ଦିନ ଚୀନର ହାଙ୍ଗଜୋଉରୁ ଦକ୍ଷିଣ କୋରିଆର ସିଓଲ ଯାଉଥିବା ଏୟାର ଚାଇନାର ଏକ ବିମାନର ଓଭରହେଡ୍ କମ୍ପାର୍ଟମେଣ୍ଟରେ ଜଣେ ଯାତ୍ରୀଙ୍କ ବ୍ୟାଗରେ ଥିବା ଲିଥିୟମ ବ୍ୟାଟେରୀରେ ନିଆଁ ଲାଗିଗଲା। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଭିଡିଓରେ ଯାତ୍ରୀ ଏବଂ କ୍ୟାବିନ କ୍ରୁ ନିଆଁ ଲିଭାଇବାକୁ ଚେଷ୍ଟା କରୁଥିବା ଦେଖାଯାଇଛି। ରିପୋର୍ଟ ଅନୁଯାୟୀ ବିମାନ ସିଏ 139 ପୂର୍ବାହ୍ନ 9:47ରେ ହାଙ୍ଗଜୋଉରୁ ଯାତ୍ରା କରିଥିଲା ଏବଂ ମଧ୍ୟାହ୍ନ 12:20ରେ ସିଓଲର ଇଞ୍ଚିଅନ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବାର ଥିଲା। କିନ୍ତୁ ଆକାଶ ମଝିରେ ନିଆଁ ଲାଗିବା ଯୋଗୁଁ ବିମାନଟିକୁ ସାଂଘାଇ ପୁଡଙ୍ଗ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀକାଳୀନ ଲ୍ୟାଣ୍ଡ କରିବାକୁ ପଡ଼ିଥିଲା। ଏହି ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହେଇ ନଥିଲେ ବୋଲି ସୂଚନାରୁ ଜଣାପଡ଼ିଛି।